କାହିଁକି କାନ୍ଦୁଥିବାର ନଜର ଆସିଲେ ଓଡ଼ିଶାର ଲୋକପ୍ରିୟ ଚକୋଲେଟ୍ ହିରୋ ସୁପରଷ୍ଟାର ଅଭିନେତା ବାବୁସାନ ମହାନ୍ତି। ତେବେ ଏଲିନାଙ୍କ ବାହାଘର ପରେ କାହିଁକି ହଠାତ୍ କାନ୍ଦିଲେ ବାବୁସାନ ମହାନ୍ତି? ତେବେ କ'ଣ ହୋଇଥିଲା ତାଙ୍କର? କାହିଁକି ସେ ଅଚାନକ କାନ୍ଦିଲେ? ଏପରି କ'ଣ ରହିଛି ଆ ପଛର ଅସଲ ରହସ୍ୟ? ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିକି କରି ଜାଣିପାରିବେ ଯେ ପ୍ରକୃତରେ କେଉଁ କାରଣ ପାଇଁ ଏଲିନାଙ୍କ ବାହାଘର ପରେ ଅଚାନକ କାନ୍ଦି ଉଠିଲେ ବାବୁସାନ ମହାନ୍ତି। ତେବେ ସବୁକିଛି ସମ୍ପର୍କରେ ଜାଣିବା ପୂର୍ବରୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତା ବାବୁସାନ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କ ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ ସୁପରଷ୍ଟାର ଅଭିନେତା ବାବୁସାନ ମହାନ୍ତିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି। ପ୍ରଥମ ଥର ପାଇଁ ରୋମିଓ ଦି ଲଭର ବୟ ମୁଭିରେ କାମ କରି ସେ ଅଲିଉଡ୍ ଇଣ୍ଡଷ୍ଟ୍ରିରେ ପାଦ ଥପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଅନେକ ସାରା ଫିଲ୍ମରେ ଅଭିନୟ କରିଛନ୍ତି ଆପଣମାନଙ୍କର ପ୍ରିୟର ଅଲିଉଡ୍ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ବାବୁସାନ ମହାନ୍ତି। ତେବେ ଅନେକ ଫିଲ୍ମରେ ମଧ୍ୟ ସେ ଏଲିନାଙ୍କ ସହ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ଏଲିନାଙ୍କ ଆଉ ତାଙ୍କ ଯୋଡ଼ିକି ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ ଏଲିନାଙ୍କ ବାହାଘର ପରେ ପରେ ବାବୁସାନ ମହାନ୍ତିଙ୍କର ଏକ ଭିଡ଼ିଓ ଆଉ ଫଟୋ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ବାବୁସାନ ମହାନ୍ତି କାନ୍ଦୁଥିବାର ନଜର ଆସିଛନ୍ତି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ ମାନେ ଭାବିଛନ୍ତି ଯେ ଏଲିନାଙ୍କର ବାହାଘର ପରେ ବୋଧେ ତାଙ୍କ ଦୁଃଖରେ ହିଁ ବାବୁସାନ ମହାନ୍ତି କାନ୍ଦୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ଜଣାଇ ରଖୁଛୁ, ବର୍ତ୍ତମାନ ସମୟରେ ବାବୁସାନ ମହାନ୍ତିଙ୍କର ଯେଉଁ କାନ୍ଦୁଥିବାର ଫଟୋ କିମ୍ବା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ, ସେ ସବୁକିଛି କ୍ଲିପ୍ ହେଉଛି ତାଙ୍କର ଏକ ସୁଟିଂ ସେଟ୍ର ଭିଡ଼ିଓ କ୍ଲିପ୍ ଅଟେ, ତାଙ୍କର ଏକ ଫିଲ୍ମର କ୍ଲିପ୍ ଅଟେ, ଯାହାକୁ ଦେଖି ଆପଣମାନଙ୍କ ମନରେ ଏପରି କିଛି ପ୍ରଶ୍ନ ଉଠିଥିଲା। ତେବେ ଫ୍ରେଣ୍ଡସ୍, ଥିଲା ଆଜି ଭିଡ଼ିଓ ଆପଣମାନଙ୍କୁ ଏଲିନା ଏବଂ ବାବୁସାନ କେତେ ପସନ୍ଦ କମେଣ୍ଟ ଜଣାନ୍ତୁ।